ବିପଦରେ ଗଜରାଜ। ଆଠଗଡ଼ ଓ ଚନ୍ଦକା ଫରେଷ୍ଟ ରେଞ୍ଜ ମଧ୍ୟରେ ହାତୀ କରିଡର ହେବ ନା ନାହିଁ, ଉତ୍ତରଦାୟିତ୍ୱ ନେବ କିଏ? ଜଙ୍ଗଲ ଓ ଜଳସମ୍ପଦ ବିଭାଗର ଉତ୍ତରରେ ରହୁନି ତାଳମେଳ। ମୁଣ୍ଡୁଳିରେ ଅପରେସନ ଗଜରାଜ ପରେ ଘଟିଥିଲା ବଡ଼ ଧରଣର ଘଟଣ। ଚାଲି ଯାଇଥିଲା ଦୁଇ ଦୁଇଟି ଅମୂଲ୍ୟ ଜୀବନ। ହାତୀ ଉଦ୍ଧାର ପାଇଁ ଓଡ୍ରାଫ୍ ଟିମ୍ର ଡଙ୍ଗା ବୁଡ଼ିଯିବାରୁ ସାମ୍ବାଦିକ ଅରିନ୍ଦମ ଦାସ ଏବଂ ଓଡ୍ରାଫ୍ ଯବାନ ସୀତାରାମ ମୁର୍ମୁଙ୍କ ମୃତ୍ୟୁ ଘଟିଥିଲା। ଗଣମାଧ୍ୟମରେ ବନ ବିଭାଗ ସମାଲୋଚିତ ହେବା ପରେ ବୟାନ ରଖିଥିଲେ ପିସିସିଏଫ୍ ଶଶି ପଲ। କହିଥିଲେ କେଉଁ ପରିସ୍ଥିତିରେ ହାତୀ ମଲେ ତାହାର ତଦନ୍ତ ହେବ। ହାତୀକୁ ବାହାର କରିବା ପାଇଁ ସେଦିନ କୌଣସି ଟେକ୍ନିକ୍ କାମ କରିନଥିଲା। ଆଗାମୀ ଦିନରେ ଚନ୍ଦକା ଫରେଷ୍ଟ ରେଞ୍ଜ ଓ ଆଠଗଡ଼ ଫରେଷ୍ଟ ରେଞ୍ଜ ମଧ୍ୟରେ ମହାନଦୀ ବ୍ୟାରେଜ୍ ନିକଟରେ ହାତୀଙ୍କ ଚଲାପଥ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏନେଇ ଜଳସମ୍ପଦ ବିଭାଗ ସହ ଆଲୋଚନା ଚାଲିଥିବା କହିଥିଲେ ଶଶି ପଲ। ହେଲେ ଏନେଇ ସେମିତି କିଛି ଆଲୋଚନା ହୋଇନଥିବା କହିଛନ୍ତି ଜଳସମ୍ପଦ ମନ୍ତ୍ରୀ। ଓଲଟା ଅଘଟଣକୁ ଖାମଖିଆଲି ଢଙ୍ଗରେ କହିଛନ୍ତି ମନ୍ତ୍ରୀ ରଘୁନନ୍ଦନ ଦାସ। ବାରାଜକୁ ଯେମିତି ବର୍ତ୍ତମାନ ସେ ତା ଉପରେ ବୁଲୁଥିଲା, ତାକୁ ମାନେ ଦି ସାଇଡ଼ରେ ଷ୍ଟ୍ରିପ୍ ୱାଲ୍ ଥିଲା, ସେଠୁ କେମିତି ଯଦି କିଛି ଆମେ ମେକାନିକାଲ କିଛି ଷ୍ଟ୍ରକ୍ଚର୍ କରିକିରି ତାର ସାଙ୍ଗରେ ତାର ସାଇଡ଼ କୋଳେ କୋଳରେ କିଛି କରିକିରି ତାକୁ ଯଦି ସେଠୁ ବାହାରିବାର କିଛି ବାଟ ଭଳିଆ କରିବା ବ୍ୟବସ୍ଥା ହେବ, ସେଇଟା ଆମେ ଇରିଗେସନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଅଲରେଡ଼ି ଟେକ୍ଅପ୍ କରିଛୁ। ସେମାନେ ଯାହା ତାର ମାନେ ବିଚାର କରିକିରି ଯେଉଁ ତାଙ୍କର ଷ୍ଟ୍ରକ୍ଚର୍ ହିସାବରେ ଯାହା ସମ୍ଭବ ହେବ ସେଇଟା ଆମକୁ ଜଣାଇଲେ ଆମେ ତା ଉପରେ ଆଗେଇବୁ। ଅଘଟଣକୁ ଏଡ଼େଇବା ପାଇଁ ଯଦି ଆବଶ୍ୟକ ପଡ଼େ ତାହେଲେ ଆକ୍ସନ୍ ପ୍ଲାନ୍ କରାଯାଇପାରେ। ବର୍ତ୍ତମାନ ତ ସେମିତି କିଛି ଆଲୋଚନା ହେଇନି। ଯଦି ପିସିସିଏଫ୍ କହିଛନ୍ତି, ପିସିସିଏଫ୍ଙ୍କଠୁ ସେ ବିଷୟରେ ଆପଣ ସବିଶେଷ ତଥ୍ୟ ନେଇପାରିବେ। ହାତୀ ଆଜି ଯାଉନାହାନ୍ତି, ଆବମାନ କାଳରୁ ହାତୀ ଯାଉଛନ୍ତି, ନଦୀ ଭିତରେ ଦେଇକରି ଗତିପଥ ତାଙ୍କର ଅଛି। ଯେତେବେଳେ ପ୍ରଖର ସ୍ରୋତ ଥିବ ସେତେବେଳେ ନିଶ୍ଚିତ ଭାବରେ କିଛି ନା କିଛି ଅଘଟଣ ଘଟିବ। ପାଣିରେ ଯାତାୟାତ ସମୟରେ ହାତୀଙ୍କ ଉପରେ ଆହୁରି ତୀକ୍ଷ୍ଣ ନଜର ରଖାଯିବ ବୋଲି କହିଛି ବନ ବିଭାଗ। ତେବେ ହାତୀଙ୍କ ଚଲାପଥ ବଦଳିବା ଯୋଗୁଁ ବଢ଼ୁଛି ସମସ୍ୟା। ଆଠଗଡ଼ ଫରେଷ୍ଟ ରେଞ୍ଜ ଏବଂ ଚନ୍ଦକା ଫରେଷ୍ଟ ରେଞ୍ଜ ଭିତରେ ଆସୁଥିବା ନଦୀବନ୍ଧ ଉଚ୍ଚତାରେ ବୃଦ୍ଧି ଏବଂ ଖଣି ମାଫିଆଙ୍କ ଯୋଗୁଁ ବଦଳିଛି ହାତୀଙ୍କ ଚଲାପଥ, ଯାହାକୁ ନେଇ କେବଳ ହାତୀ ନୁହନ୍ତି ସ୍ଥାନୀୟ ଲୋକେ ମଧ୍ୟ ସମସ୍ୟାରେ ପଡ଼ୁଛନ୍ତି। ଆମ ଏନ୍ଡିଆର୍ଏଫ୍ର ଜଣେ ଆଉ ଜଣେ ରିପୋର୍ଟର ପାଇଁ ବହୁତ ମନ ଦୁଃଖ ହେଉଛି। ବହୁତ ଚେଷ୍ଟା ସତ୍ତ୍ୱେ ଆସିପାରିଲାନି କି ସେ ବନ ବିଭାଗ କିଛି ବି ଗୋଟା କଲାନି କି କୌଣସି ପଦକ୍ଷେପ ନେଲାନି କି ଲୋକଙ୍କୁ ହଡ଼ାଇଲାନି କି ତା ପାଇଁ କିଛି ଗୋଟା କଲା ନାହିଁ। ଯାହାଫଳରେ ହାତୀ ଆମେ ବାରିଘର କିଛି ରଖେଇଦେଉନି, ଗାଁରେ ବି ସନ୍ଧ୍ୟା ହେଲେ ଘରୁ ବାହାରିବାକୁ ଇଏ ଯାଉଛି, କିଛି ହାତୀ ପାଇଁ କିଛି ଗୋଟେ ସୁବିଧା କରୁନାହାନ୍ତି ବନ ବିଭାଗ ଡିଏଫ୍ଓ। ଘଟଣା ପାଇଁ ସମ୍ପୃକ୍ତ ବନ ବିଭାଗ ଦାୟୀ। ତିନି ଜଣ ଲୋକ ମଲେ, ହାତୀ ଛୁଆ ଦୁଇଟା ମଲା, ନରାଜରେ ଗୋଟେ ଲୋକକୁ ମାଇଲେ ଛଅଟା ଜୀବନ ଗଲା, କିନ୍ତୁ ହାତୀ ସବୁ ବଞ୍ଚିପାରିଲାନି। ସେଥିପାଇଁ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ଦାୟୀ। ବାଘେରାଠୁ ଆପଣ ବୁଝନ୍ତୁ, ବାଘେରା ଆମର ମେଘା ପଞ୍ଚାୟତରେ ଯାଉଛି, ବାଘେରା ଗାଁଠୁ ହାତୀକି ଜଗିକି ଜଙ୍ଗଲକୁ ନ ଉଠାଇ ପାଣିରେ ପକାଇଛନ୍ତି ଜଗିକି ହାତୀକି। ମହାନଦୀରେ ହାତୀଙ୍କ କରିଡର ପାଇଁ ଜଙ୍ଗଲ ବିଭାଗ ଓ ଜଳସେଚନ ବିଭାଗ ମଧ୍ୟରେ ଟଣାଉଟରା। ପିସିସିଏଫ୍ କହିଥିଲେ ଜଳସମ୍ପଦ ବିଭାଗ ସହ ଆଲୋଚନା ଚାଲିଛି। ମନ୍ତ୍ରୀ କହୁଛନ୍ତି ସେମିତି କିଛି ପ୍ରସ୍ତାବ ଆସିନାହିଁ। ଏବେ ପ୍ରଶ୍ନ ଉଠୁଛି, ହାତୀ ସୁରକ୍ଷା ଉତ୍ତରଦାୟିତ୍ୱ କାହାର? କାହିଁକି ବଦଳିଲା ହାତୀଙ୍କ ଚଲାବାଟ? କାହିଁକି ଏମିତି ଖାମଖିଆଲି ଢଙ୍ଗରେ ଉତ୍ତର ରଖିଲେ ମନ୍ତ୍ରୀ? ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।